ଦେଖନ୍ତୁନି ମୁଁ ଓଡ଼ିଶା କହିନି ଏତେ କଷ୍ଟ ଏତେ ଟଫ୍ ଜବ୍ ମାନେ କାଣ୍ଟ ଇମାଜିନ୍ ଏତେ ପରିଶ୍ରମ ଏତେ ଏତେ କଷ୍ଟ ଆଉ ଏତେ ପଇସା ଇନଭେଷ୍ଟମେଣ୍ଟ ମାନେ ସାରା ଓଡ଼ିଶାରେ ଅଡିସନ୍ କରିକି କରିବା ସେ ନଟ୍ ଏ ସ୍ମଲ୍ ଜୋକ୍ ସେ ହ୍ୟୁଜ୍ ମନି ଇନଭେଷ୍ଟେଡ୍ ଆଉ ଏତେ ଟେନସନ୍ ଏତେ ପଇସା ଏତେ ଲୋକଙ୍କୁ ମାନେ 200-300 ପିଲା ନେଇକି କ'ଣ ସେ କହିବେ କ'ଣ ନାହିଁ ତାଙ୍କର କି ମୋର ହେଲାନି କି ମୁଁ ଖାଉନି କି ମୋର ଡ୍ରେସ୍ ଭଲ ନାହିଁ କେତେ ପିଲାଙ୍କର କେତେ ଜିନିଷ ଯେଉଁ ସମ୍ଭାଳି ସମ୍ଭାଳି ମୁଁ ଯେଉଁ କଷ୍ଟ କରିଛି ମୁଁ ଜାଣିଛି ସୋ ପାଇଁ ଆଉ ଲାଷ୍ଟଲି ସେ ଗ୍ରେଟ୍ ଇଭେଣ୍ଟ ଆଣ୍ଡ ସତରେ ବହୁତ ମସ୍ତ ଇଭେଣ୍ଟ ଥିଲା ଆକ୍ଚୁଆଲି ଟପ୍ 21 ଏଭ୍ରି ୱାନ୍ ଇଜ୍ ଅସମ୍ ଏଭ୍ରି ୱାନ୍ ସବସେ ମାନେ ୟୁ ନୋ ବେଷ୍ଟ ଥି ଯେଉଁ ବେଷ୍ଟ ହେ ପ୍ଲସ୍ ଉଙ୍କୁ ହିଁ ମିଳିଲା ଭଗବାନ ତରଫ ସେ ବସ୍ ଇଜ୍ ଓନ୍ଲି ଫର୍ ଫ୍ରମ୍ ଗଡ୍ ଓନ୍ଲି ଉଙ୍କା ମେହନତ ଆଉ ଉଙ୍କା ଯେଉଁ ମେହନତ କିଆ ହେ ଯେଉଁ ଇଏ କିଆ ହେ ଉଙ୍କା ଇଚ୍ଛା ଶକ୍ତି ହେ ଯେଉଁ ବସ୍ ଭଗବାନ ଉଙ୍କୁ ବନାୟା ୱିନର୍ ଆଇ ଏମ୍ ଭେରି ରିଏଲି ଆଇ ଏମ୍ ଭେରି ହାପି ଆକ୍ଚୁଆଲି ମୁଝେ ଯେଉଁ ମୁଁ ଯେଉଁ ଦେଖିଲି ଆମ ଟପ୍ 21କୁ ରିଏଲି ମୋତେ ବହୁତ ଭଲ ଲାଗିଥିଲା ଏଭ୍ରି ୱାନ୍ ଭେରି ନାଇସ୍ ସମସ୍ତେ ବହୁତ ଭଲ ଥିଲେ ସବୁ ହାଇଟ୍ ମାନେ ଡ୍ୟାନ୍ସ ଗୋଟେ ଆମର ଡ୍ୟାନ୍ସ ମିସ୍ କଲୁ ଆଉ ସେ ଡ୍ୟାନ୍ସ ଏତେ ସୁନ୍ଦର ଡ୍ୟାନ୍ସ ଥିଲା ଆମର ବହୁତ ମିସ୍ କଲୁ ଯେ ହେଇପାରିଲାନି ଟାଇମ୍ କିନ୍ତୁ ତ ସମସ୍ତଙ୍କୁ ମୁଁ କହିବି କଂଗ୍ରାଚୁଲେସନ୍ ସମସ୍ତେ ଏଭ୍ରି ୱାନ୍ ୱିନର୍ ଫର୍ ମି ବଟ୍ ନାଓ ଆଇ ଗଟ୍ ମାଇ ୱିନର୍ ଆଇ ଗଟ୍ ମାଇ ନ୍ୟୁ ଆକ୍ଟ୍ରେସ୍ ଆଣ୍ଡ ଗଟ୍ ମାଇ 2022 ୱିନର୍ ଓଡ଼ିଶା କୁଇନ୍